ବର୍ତ୍ତମାନ ପହଞ୍ଚିଛୁ ଓମ୍ ପ୍ରକାଶ ସାହୁ। ଓମ୍ ପ୍ରକାଶ ସାହୁ ଏଭଳି ଚରିତ୍ର ଆପଣମାନେ ଯାହା ବିଶ୍ୱାସ କରିପାରିବେ ନା, ଯାହା ସେ ଅଙ୍ଗେ ଲିଭେଇଥିବା କଥା, ହୃଦୟପର୍ଶୀ କଥା ଆପଣ କେବେ ଭାବିନଥିବେ। ସେ ଓମ୍ ପ୍ରକାଶ ସାହୁ ବଲୁରିଆ ଅରାଜୁ ଗ୍ରାମରେ ତାଙ୍କର ଘର। କାଣୀ ନଦୀରେ ଗାଧୋଉଥିଲା ବେଳେ ହଠାତ୍ କୁମ୍ଭୀର ତାଙ୍କୁ ଆକ୍ରମଣ କରିଥିଲା। ସେ ସମୟରେ କୁମ୍ଭୀର ସହିତ 15 ମିନିଟ୍ କାଳ ଦୀର୍ଘ ସମୟ ସେ ଲଢ଼େଇ କଲାପରେ ନିଜ ଜୀବନକୁ ବଞ୍ଚେଇଥିଲେ। ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଓମ୍ ପ୍ରକାଶ ସାହୁ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, ସେଦିନର କ'ଣ ଘଟଣା ଥିଲା, ଆଉ ସେଦିନ କୁମ୍ଭୀର ସହିତ କ'ଣ ଲଢ଼େଇ କରିଥିଲେ, ଆଉ କ'ଣ ତାଙ୍କ ମନର ସେଦିନ ଭାବନା ଥିଲା। ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଆମେ ସେଦିନ ଯେଉଁ ଆପଣ କୁମ୍ଭୀର ସହିତ ଲଢ଼େଇ କରିଥିଲେ 15 ମିନିଟ୍ କାଳ, କ'ଣ ପାଇଁ ଆପଣ ସେ ଯେଉଁ କ'ଣ ସେତେବେଳେ ଆପଣଙ୍କ ମନରେ ଥିଲା, କ'ଣ ସେଦିନ ଘଟଣା ଥିଲା? ଆମେ ସବୁ ପିଲା ମିଶିକି ନଈ ଗାଧୋଇ ଯାଇଥିଲୁ। ଗାଧୋଇ ହେଇଥିବା ବେଳେ ଆମେ ଗୋଟେ ପାଖକୁ ଗୋଲେଇ ଗାଧୋଇଥିଲୁ। କୁମ୍ଭୀରଟି ଆସିକି ମଝିରେ ଉଠିଲା। ମଝିରେ ଉଠିଲା ସବୁ ଆମ ପିଲାମାନେ ସବୁ ସାଇଡ଼୍ରେ ଥିଲେ, ଗୋଟେ ଉପରକୁ ଦେଖିକି ପଳେଇ ଯାଇଥିଲେ। ମୁଁ ବୁଲିକି ଗଲା ବେଳକୁ ମୁଁ ଭାବିଲି ପିଲାମାନେ କିଏ ବୁଡ଼ିକି ଭାସୁଛନ୍ତି, ମୁଁ ଜାଣିପାରିଲିନି। ଆଉ ସେତେବେଳେ ମୋତେ ଟାଣିକିନା ଭିତରୁ ନେଇଗଲା। ମୁଁ କହିଲି ଆମ ପିଲା କିଏ ବୁଡ଼ିକି ମୋ ବହୁତ ଟାଣି ନେଇଗଲା। ଯେତେବେଳେ ପିଲାମାନେ କହିଲେ କୁମ୍ଭୀର କୁମ୍ଭୀର, ମୁଁ ଭାବିଲି ମିଛିତାରେ ଜଣେ ସତରେ ଜଣେ ଭିତରକୁ ଯେତେବେଳେ ନଈ ମଝିଆ ମଝିଆଡ଼ୁ ନେଇଗଲା, ମୁଁ ଭାବିଲି କି ସତରେ କୁମ୍ଭୀର ହୋଇଥିବ, କାହିଁକିନା ପିଲାମାନେ ଏତେ ଭିତରକୁ ନେବେନି। ତେବେ ସବୁ ପିଲା ଉପରକୁ ଉଠିକି ହୋ ହାଲା ହେଲେ, ମୁଁ କହିଲି ସତରେ ହୋଇତେ କୁମ୍ଭୀର ମଧ୍ୟ ନେଇଗଲା। ପୁରା ବୁଡ଼େଇକିନା ମୋତେ ପାଣିକି ନେଇ ପୁରା ବୁଡ଼େଇଦେଲା। ମୁଁ କହିଲି ଭାବିଲି କୁମ୍ଭୀର, ସେତେବେଳେ ମୁଁ ପୁରା ନର୍ଭସ୍ ହୋଇଗଲି। ମୁଁ କହିଲି ଆଉ ମୋତେ କୁମ୍ଭୀର ନେଇଗଲା ମାନେ ମୁଁ ଆଉ ପିଠୁ ଯାଇପାରିବିନି, ମୁଁ ଆଜି ଏଠି ମୋ ପ୍ରାଣ ହରେଇନି। ସେତେବେଳେ ମୁଁ ବହୁତ ଚେଷ୍ଟା କରିଥିଲି କି ତା ଦେହରୁ ବାହାରି ହେବେନି, ମୁହଁରୁ ମୁହଁରୁ ବାହାରିବାକୁ ଚେଷ୍ଟା କରିଥିଲି। ସେ ମୋ ଡାହାଣ ଗୋଡ଼ରୁ ଧରିଥିଲା, ପୁରା କାମୁଡ଼ି ଧରିଥିଲା। ଯେତେବେଳେ ମୁଁ ତା ପାଟିଟାକୁ ଫର୍ଚ୍ଚା କରି ଗୋଡ଼କୁ ବାହାର କରି ଯାଇଥିଲି। ସେତେବେଳେ ଗୋଡ଼ ଛାଡ଼ିନଥିଲା ସେ, ମୁଁ ବହୁତ କଷ୍ଟରେ ଛାଟି ପିଟି ହେଇକି ତା ଗୋଡ଼ ବାହାରି ଯାଇଥିଲା। ମୁଁ ଯେତେବେଳେ ପହଁରିକିନା ଅଧା ଆଟ ପଳେଇ ଆସିଥିଲି, ସେତେବେଳେ ଆଉ ଥରେ ଆସିକିନା ମୋ ବାଁ ଗୋଡ଼କୁ ଆଣ୍ଠୁ ସହ ଧରିଥିଲା ପୁରା। ସେତେବେଳେ ଧରିଲା ତଥାପି ପୁରା ମୋତେ ବୁଡ଼େଇକି 10-15 ମିନିଟ୍ ଘଣ୍ଟା ବୁଡ଼େଇଲା ପୁରା। ତା ଭିତରେ ମୁଁ ବହୁତ ଥର ପାଣି ପିଇ ଯାଇଛି, ତଥାପି ମୁଁ ଯେତେବେଳେ ଆଉ ନର୍ଭସ୍ ହେଲିନି। ମୁଁ କହିଲି ଯେତେ ହେଲେ ହଉ ମୁଁ ଲଢ଼େଇ କରିକି ପଳେଇବି ଏଠୁକୁ। ଯେତେ ତା ସାଙ୍ଗରେ ମୁଁ ଲଢ଼େଇ କରିଥାଏ, ତାକୁ ଗୋଇଠା ମାରୁଥାଏ, ହାତରେ ପେଲୁଥାଏ, ସେ ମୋତେ ଛାଡ଼ିଲାନି। ଆଉ ବେଳେ ମୁଁ ତାକୁ ପହଁରି ପହଁରି ଯାଉଥିଲି, ତାକୁ ଟାଣି ଟାଣି ପାଖକୁ ନେଇଆସିଥିଲି। କୁମ୍ଭୀର ସହ ମୁଁ ମାଡ଼ କରିକି ତାକୁ ପହଁରିକି ପାଖକୁ କୂଳ ପାଖକୁ ଆଣିଥିଲି। ସେ ଗଛ ଗୋଟେ ନଈ କୂଳ ପାଖରେ ଗୋଟେ ଗଛଟେ ଲାଗିଛି, ତା ପାଖରେ ଯେମିତି ହେଇଗଲି ସେ ପିଲାମାନେ ମୋତେ ଗାମୁଛା ବାଉଁଶ ବାଉଁଶ ପକାଇଲେ ଧରିବା ପାଇଁ। ଯେତେବେଳେ ମୁଁ ସେ ଗାମୁଛା ଧରିବାକୁ ଚାହୁଁଥିଲି, ସେ ମୋତେ ବୁଡ଼େଇ ଦେଉଥିଲା। ତେବେ କ'ଣ ବୁଡ଼େଇ ବୁଡ଼େଇ 15 ମିନିଟ୍ ବେଳେବେଳେ ମୁଁ ତା ସାଙ୍ଗରେ ଲଢ଼େଇ କଲି। ତା'ପରେ ଯେତେବେଳେ ତାକୁ ପୁରା ମୁଁ ତା ପାଟିକି ଖୋଲିକିନା ଗୋଡ଼ ଭାଗ କରି ଯାଇଥିଲି, ସେ ହାତକୁ କାମୁଡ଼ି ପକାଇଥିଲା ଏବଂ ହାତ ପୁରା ଫର୍ଚ୍ଚା ହେଇଥିଲା, ପୁରା ଫାଡ଼ି ହେଇଥିଲା। ସେ ଆଉ ଥରେ ଭିତରକୁ ନେଇଗଲା, ଯେତେବେଳେ ଗୋଡ଼କୁ ଧରିଥିଲା ମୁଁ ବାଡ଼ି ସାଇଡ଼େ ପୁଣି ପଳେଇ ଆସୁଥିଲି। ପହଁରିକି ଆସିଲା ବେଳେ ସେ ମୋ ହାତକୁ ବାଁ ହାତକୁ କାମୁଡ଼ି ପକାଇଲା। ଯେତେବେଳେ ଧରିଥିଲା ପରେ ତଥାପି ମୁଁ ଛାଟି ପିଟି ପଳେଇ ଆସିଥିଲି। ତୁଟା ପାଖକୁ ଆସିଲା ସମୟରେ ପିଲାମାନେ ଉପର ଥିଲେ, ମୋତେ ଧରି ଟାଣି ନେଇଗଲେ ଉପରକୁ। ଧରି ଟାଣି ନେଇଗଲା ପରେ ତଥାପି ସେ ଉପରକୁ ଉଠି ଆସି ମୋ ବୁଢ଼ା ଆଙ୍ଗୁଳି ଗୋଡ଼ ପକାଇ ଧରିଥିଲା କାମୁଡ଼ିକି, ତା ହାତ ଫୁଟି ଯାଇଥିଲା। ପିଲାମାନେ ମୋତେ ଟାଣିକିନା ଉପରକୁ ନେଇଗଲେ, ସେ ପାଖକୁ ନେଲା ତ ବି ସେମାନେ ଛାଡ଼ିନଥିଲା। ଆହୁରି ମୋ ପ୍ୟାଣ୍ଟ ତା ଦାନ୍ତରେ ପଶିଗଲା, ସେ ଭାବିଲା କି ମୁଁ ତାକୁ ନେଇ ଆସିଛି। ସେତେବେଳେ ପ୍ୟାଣ୍ଟ ମୋ ଦାନ୍ତରେ ପଶି ସେ ଝାଡ଼ୁକୁ ପଳେଇଲା। ମୁଁ ସେଇ ଟାଇମ୍ରେ ପହଁରିକି ଆସିଲା ବେଳେ ସେ ତଥାପି ମୋ ପଛରେ ଦେଖିଲା ନାହିଁ, ସେ ପଛରେ ମୋ ଗୋଡ଼େ ଗୋଡ଼େ ଆସିଲା ଦୁଇଟା ପର୍ଯ୍ୟନ୍ତ। ଓମ୍ ପ୍ରକାଶ, ସେଦିନ ଯେଉଁ ବର୍ତ୍ତମାନ ଘଟଣା ଥିଲା, କୁମ୍ଭୀର ସହିତ ଆପଣ ଦୀର୍ଘ 15 ମିନିଟ୍ କାଳ ଲଢ଼େଇ କଲେ, ସେତେବେଳେ ମନରେ କ'ଣ ଥିଲା, କ'ଣ ଭାବୁଥିଲେ ଆପଣ, ସେତେବେଳେ କାହାକୁ ଡାକୁଥିଲେ, କ'ଣ ଚିନ୍ତା କରୁଥିଲେ ସେ ସମୟରେ? ଯେତେବେଳେ ଯେତେବେଳେ ମୁଁ ତାହା ଲଢ଼େଇ କରିଥିଲି, ମୁଁ ଭାବିଥିଲି ମୁଁ ଆଉ ଭାବିନଥିଲି କି ଯେ ମୁଁ ବଞ୍ଚିବି ବୋଲି। ସେତେବେଳେ ଭଗବାନଙ୍କୁ ବହୁତ ଡାକିଲି, ଡାକିକି ଯେତେବେଳେ ତାହା ଲଢ଼େଇ କରିବାକୁ ଚାହିଁଥିଲି, ଲଢ଼େଇ କରିକିନା ମୋ ଉପରକୁ ଉଠି ଆସିଲେ। ଓମ୍ ପ୍ରକାଶ, ଗୋଟିଏ କଥା ବର୍ତ୍ତମାନ ଉଠୁଛି, ବର୍ତ୍ତମାନ ନଦୀ ବର୍ତ୍ତମାନ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି, କୁମ୍ଭୀର ବର୍ତ୍ତମାନ ଯାତାୟାତ କରୁଛନ୍ତି, ସେ ଜାଗାରେ ଗାଧୋଇବା କେତେ ବିପଦ, ଅନ୍ୟମାନଙ୍କ ପାଇଁ ଆପଣ କ'ଣ ପ୍ରେରଣା ଦେବେ, ଆଉ କ'ଣ କହିବେ ଆପଣ ସେ ଯେଉଁ ନଈରେ ଗାଧୋଇବା ପାଇଁ କେତେ ଦୂର ତାଙ୍କ ପାଇଁ ବିପଦ ଅଛି? ମୁଁ ଜାଣୁଛି କି ସରକାରଙ୍କ ତରଫରୁ ଆଉ ସେ ନଈରେ ଆମର ତୁଠରେ ସବୁ ଜାଲି ଘେରାଯାଉ, ଏବଂ ଆଉ ନଈକୁ ନଈରେ କୁମ୍ଭୀର ଛାଡ଼ିଲା ବେଳେ ବି କୁମ୍ଭୀର ତଳେ ନଈକି ଆସିଛି ତର ଜାଣିବା ପାଇଁ ଡେଙ୍ଗୁରା ବଜାନ୍ତୁ ଏବଂ ନଈ ତୁଟରେ ସବୁ ଜାଲି ଘେରାନ୍ତୁ। ଆମ ପାଖରେ ଅଛନ୍ତି ଓମ୍ ପ୍ରକାଶଙ୍କ ମାଆ, ଆମେ ସିଧାସଳଖ ସେଇ ମାଆ ସହିତ କଥା ହେବା। ଯେତେବେଳେ ସେ ପୁଅ ଜନ୍ମ ଜୀବନ ମୃତ୍ୟୁ ସହିତ ଲଢ଼େଇ କରୁଥିଲା, ଯେତେବେଳେ ଲୋକ ହାଲାଚିଲା କରୁଥିଲେ, ସେ ମାଆ ସେତେବେଳେ ଦୌଡ଼ି ଆସୁଥିଲା, ତା ପୁଅକୁ ଦେଖୁଥିଲା ନଈରେ, ସେତେବେଳେ ସେତେବେଳେ ମାଆର ସ୍ଥିତି କ'ଣ ଥିଲା, ଆମେ ସେଇ ମାଆକୁ ପଚାରି ବୁଝିବା କ'ଣ ସେଦିନର ସ୍ଥିତି ଥିଲା ସେ ମାଆର। କ'ଣ କହିବି, ମୋ ପୁଅ ତ ଭାସିକି ନେଇଗଲା, ମୁଁ ଭାବିଲି ମୋ ପୁଅ ଆଉ ଜୀବନରୁ ରହିବନି। ମୁଁ ଦୂର ବାଟ ସେ ପିଲାମାନେ ଯେ ହୁରି ହେଲା ଡାକ ପକେଇକି ଆସିଲେ, ମୁଁ ପଚାରୁଛି କ'ଣ ହେଲା, ସେ ଯେଉଁ ପିଲା ଆସିଛି ସେ କହୁଛି ନା କିଛି ହେଇନି। ମୁଁ କହିନି ନଈକି ଯାଇଥିଲା ମାନେ କ'ଣ ଘଟଣା ଘଟିଛି, ମୁଁ ଚୁଲିରେ ଭାତ ଗାଳୁଥିଲି, ଭାତ ଅଣ୍ଡା ଛାଡ଼ି ଦେଇକି ଦୌଡ଼ିକି ଆସିଲା ବେଳକୁ ବନ୍ଧୁକୁ ଏ ପିଲାମାନେ ତାକୁ ଘୁରେଇ ଗାରେଇ ଗାମୁଛାରେ, ତା ବ୍ଲଡ଼ ପୁରା ଦିହ ଯାକ ଗାମୁଛାରେ,
ତା ଗୋଡ଼ ହାତ ଗୁରଜିନି ତା ପ୍ୟାଣ୍ଟ ନେଇଯାଇଛି, ଖାଲି ଚଢ଼େଇ ଖଣ୍ଡେ ପିନ୍ଧିଛି, ପୁଅ ତାର ପୁରା ଅନେଇଛି ଖାଲି, ଏତିକି ଦେଖିଛି ମୁଁ ସାଥେ ସାଥେ ସେ ବାଇକ୍ରେ ବସେଇ ପୁଅକୁ ନେଇ ପଳେଇଗଲେ। ମୁଁ ତ ବନ୍ଧରେ ଗଢ଼ୁଛି, ସମସ୍ତେ ଯେଉଁ ପିଲାମାନେ ଯାଇଥିଲେ ସିଏ ବେହୋସ ହୋଇକି କିଏ ଥରୁଛି କିଏ ବେହୋସ ହୋଇଗଲା, ତାର ବଡ଼ ଭାଇ ଗୋଟେ ବେହୋସ ହୋଇଗଲା, ତାକୁ ପାଣି ପକାଇ ହୋସରେ ଆଣିଲେ, ତାକୁ ନେଇ ପଳେଇଲେ, ଆମେ ଆଉ କ'ଣ କରିପାରିବୁ? ମୁଁ ଜାଣି ମୋ ପୁଅ ଗଲା ଜୀବନରୁ, ମୁଁ ଆଜି ହରାଇଦେଲି ମୁଁ ସାବିତ୍ରୀ ଅମାବାସ୍ୟାରେ ପୁଅଟା ମୋର ଆଜି ଗଲା, ମୁଁ ଏଇ ଚିନ୍ତାରେ ଧାରଣାରେ ବସିକି କାନ୍ଦୁଛି। ସମସ୍ତେ କହିଲେ ତ ବ୍ୟସ୍ତ ହୁଅନା, କେନ୍ଦ୍ରାପଡ଼ା ମେଡ଼ିକାଲ ଯାଇ ପହଞ୍ଚିଲା ବେଳକୁ କହିଲେ କେନ୍ଦ୍ରାପଡ଼ା ପାରିବନି, ଆହୁରି ମୁଁ ଏହା ବ୍ୟସ୍ତ ହୋଇଗଲି। ମୁଁ କହିଲି କିଛି ନା କ'ଣ ହେଲା, ଏଇ ଭାବନାରେ ରହିକି ତା ସାଆନ୍ତ ମା କାନ୍ଦିକି ସିଏ ମଙ୍ଗଳା ପାଖରେ ପଡ଼ିଛି ଧାରଣା, ସମସ୍ତେ ତା ବଡ଼ ମା ଗୁରା ସମସ୍ତେ କାନ୍ଦୁଛନ୍ତି, କହୁଛନ୍ତି କ'ଣ କଲେ, ଆମେ ଏଇଠି ଡାକୁଛନ୍ତି ଯା ନା ମାନିଲାନି ପଳେଇଗଲା, ଆଜି ଏଇ ଘଟଣାରେ ପଡ଼ିଲା, ଏଇ ଛାନିଆରେ ସମସ୍ତେ ବେହୋସ ହୋଇକି କିଏ କୁଆଡ଼େ ପଡ଼ିଛନ୍ତି। ତା ଦା ବଡ଼ ବାପୁ ସେ କୁଟୁ ଭାଇ ତାର ଯେତେ ବେହୋସ ହୋଇଯାଉଛି ତାକୁ ଖାଲି ପାଣି ପକାଇ ସିଷ୍ଟମ୍ କରି ସିଏ ସେଇ ଓଦାରେ ଫେରି ଆସିକି ପଛରେ ବାଇକ୍ ନେଇକି ଗଲା। ତା ବାପା ସେଠି ସିମେଣ୍ଟ କାମ କରୁଥିଲେ, ସିଏ ଦୌଡ଼ିକି ଆସିକି ପଇସା ମୋ କତରୁ ନେଇକି ପଇସା ଦିଏ ଯେତିକି ପଇସା ଥିଲା ଘରେ ତାକୁ ଦେଇକି ସିଏ ଗଲେ ସେ ପୁତୁରା ସାଙ୍ଗରେ। ବର୍ତ୍ତମାନ ଗୋଟେ କଥା ଆସୁଛି, ଜୀବନ ମୃତ୍ୟୁ ସହିତ ସାବିତ୍ରୀ ଓଷାରେ ଆପଣ ଓଷା କରୁଥିବା ସମୟରେ ପୁଅ ବର୍ତ୍ତମାନ କୁମ୍ଭୀର ସହିତ ଲଢ଼େଇ କରୁଥିଲା, ଜୀବନ ମୃତ୍ୟୁ ସହିତ ପୁଅ ସଂଗ୍ରାମ କରୁଥିଲା, ବର୍ତ୍ତମାନ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରି ପୁଅ ଆପଣଙ୍କ ପାଖରେ ପହଞ୍ଚିଲେ, ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ସେ ବିଷୟରେ? ଦୁନିଆରେ କେହି କିମିର ମୁହଁରେ ବଞ୍ଚିନାହାନ୍ତି, ମୋ ପୁଅ ଯାହା ଭାଗ୍ୟ କେମିତି ମଙ୍ଗଳା ମାଆଙ୍କ ଦୟାରୁ ମୋ ପୁଅକୁ ମଙ୍ଗଳା ମାଆ ବଞ୍ଚନ୍ତି। ଆମର ମଙ୍ଗଳା କୋଠି, ତା ବାପା ମଙ୍ଗଳା ବୁଢ଼ା, ତା ମାଆ ଓଷା କରେ, ଆମେ ସବୁଦିନ ଆମର ପାଞ୍ଚ କଳି ଓଷା ହୁଏ, ସବୁ ବର୍ଷ ଆମର କୋଠି ପୁରୁଣା କୋଠି ଅଛି, ସେଇ ମାଆ ମଙ୍ଗଳା ଆମକୁ ବଞ୍ଚାଇଛନ୍ତି। ବର୍ତ୍ତମାନ ଆମେ କଥା ହେଉଥିଲେ ଓମ୍ ପ୍ରକାଶ ତାଙ୍କ ମାଆଙ୍କ ସହିତ, ତାଙ୍କ ମାଆ ଯେଉଁ ବର୍ତ୍ତମାନ କହୁଛନ୍ତି ସେ ମଙ୍ଗଳା ମାଆଙ୍କୁ, ତାଙ୍କର ପରିବାର ଟୋଟାଲ ଭକ୍ତ ଥିଲେ ଆଉ ସେ ମଙ୍ଗଳା ମାଆ ହିଁ ତାଙ୍କୁ ବଞ୍ଚାଇଛନ୍ତି। ଦୀର୍ଘ 15 ମିନିଟ୍ କାଳ ଓମ୍ ପ୍ରକାଶ କୁମ୍ଭୀର ସହିତ ଲଢ଼େଇ କରି ବର୍ତ୍ତମାନ ଫେରିଛନ୍ତି, ବର୍ତ୍ତମାନ ତାଙ୍କ ଘରକୁ ଫେରିଛନ୍ତି। ଆଳିରୁ ବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।